ପାକଶାଳା ବଗିଚାର ଅନେକ ଉପାଦେୟତା ଅଛି। ଚାଷୀମାନଙ୍କ ମଧ୍ୟରେ ପୁଷ୍ଟିକର ଉଦ୍ୟାନ ବିଷୟରେ ସଚେତନତା ସୃଷ୍ଟି କରାଯାଇପାରିବ। ପ୍ରତିଦିନ ସତେଜ ପରିବା ପାଇଁ ପାକଶାଳା ବଗିଚା ଏକ ପ୍ରଭାବଶାଳୀ ପଦ୍ଧତି। ଏହି ପ୍ରଣାଳୀରେ ଉତ୍ପାଦନ କଲେ ପଇସା ଖର୍ଚ୍ଚ କରି ପରିବା କିଣିବାକୁ ପଡ଼ିବ ନାହିଁ ଏବଂ କମ୍ ପରିଶ୍ରମରେ ଖାଦ୍ୟ ମିଳିପାରିବ। ଏହାଦ୍ୱାରା ପରିବାରର ଖାଦ୍ୟ ପୁଷ୍ଟିଯୁକ୍ତ ହେବା ସହିତ କମ୍ ଖର୍ଚ୍ଚରେ ଆମେ ନିଜ ପସନ୍ଦ ମୁତାବକ ପନିପରିବା ମଧ୍ୟ ପାଇପାରିବା। ବଜାରରୁ ଆମକୁ ଆଉ ବିଷ ଉପଚାରିତ ପରିବା ଖାଇବାକୁ ପଡ଼ିବ ନାହିଁ। ପାକଶାଳା ବଗିଚାରେ କିପରି ବୈଜ୍ଞାନିକ ପଦ୍ଧତିରେ ଚାଷ କରାଯାଇପାରିବ ସେହି ବିଷୟରେ ଆସନ୍ତୁ ଜାଣିବା। କିଚେନ୍ ଗାର୍ଡ଼େନ୍ ବା ପାକଶାଳା ବଗିଚା ଯେଉଁଗୁଡ଼ାକ ଆମ ଘର ପଛ ପାଖରେ ହେଇଥାଏ ଆଉ ବର୍ଷ ସାରା ସେଥିରୁ ଆମେ ବିଭିନ୍ନ ପ୍ରକାରର ପନିପରିବା ଯଥା ବାଇଗଣ, ଟମାଟୋ, କଦଳୀ, ଅମୃତଭଣ୍ଡା, ଫଳ ଲେମ୍ବୁ, ସଜନା ଛୁଇଁ, ସଜନା ଶାଗ, ବିଭିନ୍ନ ପ୍ରକାର ଶାଗ ଜାତୀୟ ଫସଲ ଯଥା ପାଳଙ୍ଗ, କୋଶଳା, ବିଡ଼ଙ୍ଗ ଋତୁ ଅନୁଯାୟୀ ଆମେ ସବୁ କରିଥାଉ। ଏହାଛଡ଼ା ଆହୁରି ବିଭିନ୍ନ ପ୍ରକାର ପନିପରିବା ଯଥା ବିନ୍ସ, କମଳ ଜାତୀୟ ପନିପରିବା, ଓଲୁଅ ଆଦି ମଧ୍ୟ ଗଛ ଛାଇରେ ଆମେ ବର୍ଷ ସାରା ରୋଟେସନାଲ ବା ପର୍ଯ୍ୟାୟ କ୍ରମରେ ବିଭିନ୍ନ ପ୍ରକାର ପଟାଳି କରି ତାକୁ ଆମେ କରିଥାଉ। ଯେଉଁଟାକି ଆମେ ପାଣି ତ ଦେଉ ଆଉ ରୋଷେଇ କରିସାରିଲା ପରେ ବରକା ପାଣି ପଡ଼ିଲା ସେଗୁଡ଼ାକ ଆମେ ମଧ୍ୟ ସେଇ ପଟାଳି ଗୁଡ଼ିକରେ ଦେଉଛୁ। ସେଥିପାଇଁ ଆମେ ଚେନ୍ ଗାର୍ଡ଼େନ୍ ବା ପାକଶାଳା ବଗିଚା ଆମେ କହୁଛୁ। ଯେଉଁ ଚାଷୀ ଭାଇମାନଙ୍କର 2-3 ଡିସିମିଲ ଜାଗା ଅଛି ସେମାନେ ବିଭିନ୍ନ ପ୍ରକାର ସବୁ ପାକଶାଳା ବଗିଚାରେ ପନିପରିବା କରିପାରିବେ ଆଉ ସେମାନେ ସେଥିରୁ ଉତ୍ତମ ଖାଦ୍ୟସାର ସବୁ ପାଇପାରିବେ। ଯେଉଁଟାକି ଅର୍ଗାନିକ ସେଥିରେ କିଛି ବା ଜୈବିକ ଖାଦ୍ୟ ପଦାର୍ଥ ମିଳିପାରିବ, ସେଥିରେ କିଛି ରାସାୟନିକ ସାର ଦେଇପାରିବେ ନାହିଁ। ଏଥିରୁ ନିଜର ପରିବାରର ପ୍ରତିପୋଷଣ କରିବା ସହିତ ସେମାନେ ବାହାରେ ମାର୍କେଟରେ ବିକ୍ରି କରି 2 ପଇସା ଭଲ ଭାବରେ ରୋଜଗାର କରିପାରିବେ। ତେଣୁ ଚାଷୀ ଭାଇମାନେ ଏହାଦ୍ୱାରା କଲେ କ'ଣ ହେବ, ଆପଣଙ୍କର ଯେତିକି କିଚେନ୍ ଗାର୍ଡ଼େନ୍ ବା ଯେଉଁ ଆପଣଙ୍କର ରୋଷେଇ ଶାଳରୁ ଯେଉଁଗୁଡ଼ାକ ସବୁ ଅନାବଶ୍ୟକ ବା ଅଦରକାରୀ ପଦାର୍ଥ ବାହାରୁଛି ସେଗୁଡ଼ାକ ଆପଣମାନେ ଗଛ ମୂଳରେ ସବୁ ଦେଇପାରିବେ। ଗାଈ ଗୋରୁଙ୍କ ପାଖରୁ ଯେଉଁଗୁଡ଼ାକ ଖତସାର ସବୁ ବାହାରୁଛି କି ଗୁହାଳରୁ ଯେଉଁଗୁଡ଼ାକ ସବୁ ନଡ଼ା କୋଟା ଆଦି ସବୁ ଜୈବ ଅବର୍ଜନା ବାହାରୁଛି ସେଗୁଡ଼ାକ ଏଥିରେ ପାକଶାଳା ବଗିଚାରେ ଦେଲେ ଆପଣଙ୍କର ଭଲ ପନିପରିବାରୁ ପାଇପାରିବେ ଆଉ ଏହାଦ୍ୱାରା ପରିବେଶ ସୁରକ୍ଷା ହୋଇପାରିବ ଆଉ ଆପଣଙ୍କର ସ୍ୱାସ୍ଥ୍ୟ ହିଁ ଭଲ ଭାବରେ ଅଭିବୃଦ୍ଧି ହୋଇପାରିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଆପଣମାନେ କେମିତି ଏହି ପାକଶାଳା ବଗିଚା କରନ୍ତୁ ଆଉ ବର୍ଷ ସାରା ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ଶାଗ, ପନିପରିବା, ଫଳଜାତୀୟ ଫସଲ ସବୁ ନିଜେ ରୋଜଗାର କରି ପ୍ରତିପୋଷଣ ହୁଅନ୍ତୁ। ପାକଶାଳା ବଗିଚା ପ୍ରସ୍ତୁତି ବିଷୟରେ ପରିବାର ଚାହିଦାକୁ ଚାହିଁ କିମ୍ବା ଘର ନିକଟରେ ଥିବା ସ୍ଥାନକୁ ବିଚାରକୁ ନେଇ ବଗିଚାର ଆକାର 100 ମିଟର ଠାରୁ କମ୍ କିମ୍ବା ଅଧିକ ହୋଇପାରେ। ପର୍ଯ୍ୟାପ୍ତ ସୂର୍ଯ୍ୟାଲୋକ ସ୍ଥାନ ବାଛନ୍ତୁ। ପଟାଳି ଆକାର ଆୟତକାର ହେବା ଭଲ। ବଗିଚା ମଧ୍ୟରେ ବଡ଼ ଗଛର ଛାଇ ପଡ଼ିବା ଉଚିତ ନୁହେଁ। ବଗିଚା ପାଖରେ ପାଣି ଥିବା ଆବଶ୍ୟକୀୟ। ଶାଗଜାତୀୟ ଫସଲ ଯଥା ପାଳଙ୍ଗ, ମେଥି, ଖଡ଼ା, କୋଶଳା ପ୍ରଭୃତି ଶୀଘ୍ର ଅମଳ ଓ ନଷ୍ଟ ହୋଇଯାଉଥିବାରୁ ଏସବୁର ଚାଷ ପାଇଁ ପ୍ରାଧାନ୍ୟ ଦିଅନ୍ତୁ, ଯେପରି ବର୍ଷର 12 ମାସ ତଟକା ଶାଗ ମିଳିପାରିବ। ପଟାଳିରୁ ହୁଡ଼ାଗୁଡ଼ିକ ଟିକେ ଚଉଡ଼ା କଲେ ଏଥିରେ ମୂଳା ଜାତୀୟ ପରିବା ମଧ୍ୟ ଲଗାଯାଇପାରିବ। ବାଡ଼ି କଡ଼ରେ କିମ୍ବା କାନ୍ଥ ପାଖରେ ଲତା ଜାତୀୟ ପରିବା ଲଗାଇବା ଭଲ। ବଗିଚାର ବାଡ଼ କଡ଼େ କଡ଼େ କଦଳୀ, ଅମୃତଭଣ୍ଡା, ଲେମ୍ବୁ ଏବଂ ସଜନା ଲଗାନ୍ତୁ। ଅତି କମରେ ଜଣେ ଚାଷୀର 2-3 ଡିସିମିଲ ଜାଗା ଯଦି ଘର ପଛଆଡ଼େ ବା ଘର ପାଖରେ ଥିବ ସେଥିରୁ ସେ 5-7 ଜଣ ପରିବାର ପ୍ରତିପୋଷଣ କରିପାରିବେ। ସେଥିରେ ଆପଣ ବିଭିନ୍ନ ପ୍ରକାର ଶାଗ ଯେଉଁଗୁଡ଼ାକ ରହୁଛି ଆଇରନ୍ କଣ୍ଟେଣ୍ଟ ବା ଲୋହ ଜାତୀୟ ପଦାର୍ଥ ସବୁ ରହୁଛି, କୋଶଳା, ପାଳଙ୍ଗ, ପିଡ଼ଙ୍ଗ ଏଗୁଡ଼ାକ ଶାଗ ସବୁ ଆପଣ ପର୍ଯ୍ୟାୟ କ୍ରମରେ ସବୁ କରିପାରିବେ। ସେ 7-8 ଦିନ ଅନ୍ତରରେ ଗୋଟେ ଗୋଟେ ଶାଗ ସବୁ ଲଗାଇଲେ ଅମଳ ସରିନଥିବ, ଆଉ ଗୋଟେ ପୁଣି ଆପଣ ଶାଗ ପକାଇବେ। ଏମିତି ଆପଣ ବର୍ଷ ସାରା ଆପଣଙ୍କ ବାଡ଼ି ବଗିଚାରୁ ଶାଗ ପାଇପାରିବେ। ସେମିତି ଆପଣ ବିନ୍ସ, ଗାଜର, ମୂଳା, ବନ୍ଧାକୋବି, ଟମାଟୋ, ପୋଟଳ ଆଦି ସେଗୁଡ଼ାକ ସବୁ କରିପାରିବେ। ଆଉ ଆପଣଙ୍କର ସାଇଡ଼୍ରେ ବାଡ଼ର ସାଇଡ଼୍ରେ ଲଞ୍ଜା ଜାତୀୟ ଫସଲ ଯଥା ଆପଣଙ୍କର ଶିମ୍ବ, କଖାରୁ, ବୋଇତାଳୁ ଆଦି ମଧ୍ୟ ଆପଣ କରିପାରିବେ। ଏହାଦ୍ୱାରା କ'ଣ ଆପଣଙ୍କର ପ୍ରାକୃତିକ ପରିବେଶ ଗୋଟେ ସୃଷ୍ଟି ହେବ ଆଉ ଆପଣଙ୍କର ସେଗୁଡ଼ାକ ବୁଲିଲେ ଦେଖିଲେ ଆପଣଙ୍କର ଗୋଟେ ମନର ଆନନ୍ଦ ସୃଷ୍ଟି ହେବ ଆଉ ନିଜ ହାତରେ ନିଜେ ହିଁ କରିଛନ୍ତି ଗୋଟେ ଖୁସି ଲାଗିବ। ପାକଶାଳା ବଗିଚାର ଯତ୍ନ ସଠିକ ଦୂରତା ରଖି ଚାରା ରୋପଣ କରନ୍ତୁ କିମ୍ବା ଧାଡ଼ିରେ ମଞ୍ଜି ବୁଣନ୍ତୁ। ଲଗାଇବାର କିମ୍ବା ଗଛ ଉଠିବାର 10-12 ଦିନ ଭିତରେ ଗଛ ପତଳା କରନ୍ତୁ। ଠିକ୍ ସମୟରେ ଘାସ ବାଛନ୍ତୁ। ନିୟମିତ ଜଳ ସେଚନ କରନ୍ତୁ। ଗୋବର ଖତ, ଜିଆ ଖତ, ପିଡ଼ିଆ, ବାୟୋସାର ସହିତ ସୁଷମ ସାର ବ୍ୟବହାର କରନ୍ତୁ। ପନିପରିବା କ'ଣ ଥିବା ସମୟରେ ଅମଳ କରନ୍ତୁ।
ଫଳ ଠିକ୍ ସମୟରେ ଅମଳ କରନ୍ତୁ। ଆପଣଙ୍କୁ ସବୁଦିନେ ଯାଇକି ବଜାରରୁ ଏଇ ଯେଉଁ ବିଷ ଦିଆ ପନିପରିବା ନ କିଣିକି ଆପଣଙ୍କ ରୋଗ ନ କିଣି ସତେଜ ପନିପରିବା ଆପଣ ପାଇପାରିବେ ଆଉ ଆପଣଙ୍କର ଗୋଟେ ଦେହ ଅଭିବୃତ୍ତି ବହୁତ ସୁନ୍ଦର ଭାବରେ ହେଇପାରିବ। ଦେଖନ୍ତୁ ଏଇ ଯେଉଁ ଆପଣଙ୍କର କେବେ ଅସମୟରେ ଜଣେ ଅତିଥି ପହଞ୍ଚିଲେ କି ସନ୍ଧ୍ୟାବେଳେ ହଉ କି ରାତିରେ ହଉ କି ସକାଳେ ହଉ ଆପଣଙ୍କ ଘରେ କେହି ନାହାନ୍ତି, ଆପଣ ସେ ବନ୍ଧୁବାନ୍ଧବଙ୍କୁ ନିଶ୍ଚିତ ଭାବରେ ଖାଦ୍ୟ ପଦାର୍ଥ ଦେବେ। ତେଣୁ ଆପଣ ହଠାତ୍ ଗଲେ ଆପଣଙ୍କର ଘର ପଛଆଡ଼େ ବା ପାକଶାଳ ବଗିଚାରେ ଯେଉଁ ସତେଜ ପନିପରିବା ଥିବ ଆପଣ ତାକୁ ତୋଳିକି ଆପାୟିତ କରିପାରିବେ। ତେଣୁ ଏଇଟା ହେଉଛି ନିତ୍ୟାନ୍ତ ଭାବରେ ଗୋଟେ ଅପରିହାର୍ଯ୍ୟ। ଆଉ ଗୋଟେ କଥା ଦେଖନ୍ତୁ, ଆମର ଯେଉଁ ବେକାରୀ ସମସ୍ୟା ସବୁ ବଢ଼ୁଛି, ଆମେ ମୋବାଇଲରେ କଥା ହେଉଛୁ କି ଆମେ ସକାଳୁ ଉଠିକି କୁଆଡ଼େ ସବୁ ଚାଲିକି ଯାଉଛୁ କି ଆମେ ଟିଭି ଦେଖିକି ସମୟ ନଷ୍ଟ କରୁଛୁ କି ତାସ୍ ଖେଳିକି ଆମେ ସମୟ ନଷ୍ଟ କରୁଛୁ, କିନ୍ତୁ ଏଇ ଯେଉଁ ପାକଶାଳ ବଗିଚାରେ ସକାଳୁ ଉଠିକି ଆମେ ଯଦି ଗଛମୂଳର କୁଡ଼ା ଖୋସା କଲୁ କି ଆମର ଯେଉଁ ରୋଷେଇ ଘର ସବୁ ଆବର୍ଜନା ବାହାରୁଥିଲା ସେ ଗଛମୂଳରେ ଦେଲୁ କି ଆମର ଯେଉଁଟା ବଳକା ଫସଲ ସବୁ ବାହାରିଲା ଆମେ ବିକ୍ରି କରିପାରିବୁ, ଏହାଦ୍ୱାରା ଆମର ପରିବାର ମଧ୍ୟ ପୋଷଣ ହୋଇପାରିବ ଆଉ ଆମେ ସମୟ ନଷ୍ଟ କରିପାରିବୁନି, ଆଉ ଠିକ୍ ସମୟରେ ଆମେ ବ୍ୟବହାର କରିପାରିବୁ ଆଉ ଆମର ବେକାରୀ ସମସ୍ୟା ବି କିଞ୍ଚିତ ମାତ୍ରାରେ ବି ଆମର ସଞ୍ଚିତ ହୋଇପାରିବ। ଏଇ ଯେଉଁ ଆମର କିଚେନ୍ ଗାର୍ଡେନ୍ ବା ପାକଶାଳା ବଗିଚା ପାଇଁ ସେମିତି କିଛି ବିଶେଷ ଧରଣର ସରଞ୍ଜାମ ଦରକାର ନାହିଁ, ଯେଉଁଗୁଡ଼ାକ ଧରନ୍ତୁ ଆପଣଙ୍କର କୋଦାଳି ବା କୁଡ଼ି ଯେଉଁ କହୁଛୁ ଆମେ କୁଡ଼ା ଖୋସା କରିବା ପାଇଁ, ଆଉ ଘରୁ ଯେଉଁଗୁଡ଼ାକ ଅଳିଆ ଆବର୍ଜନା ବାହାରିଲା କି ଗୁହାଳରୁ ଯେଉଁ ଖତ ପାଉଁଶ ଏଗୁଡ଼ା ସବୁ ବାହାରିଲା ସେଗୁଡ଼ାକ ଆମେ ଗଛମୂଳରେ ସବୁ ଦେବା, ସେଥିପାଇଁ ଆମର ସେମିତି କିଛି ଅତି ଉନ୍ନତମାନର ଯନ୍ତ୍ରପାତି କିଛି ଦରକାର। ଯଦି ଜଣେ ଲୋକର କୋଦାଳି ରହିଲା ଆଉ ଗୋଟେ ହେଉଛି ରୋଜ୍ କେନ୍ ବା ଝରା ରହିଲା ସେଥିରେ ମଧ୍ୟ ପାଣି ଦେଇପାରିବ କି ବାଲ୍ଟି ଯେଉଁ ଆମର ଜଣକ ରୋଷେଇ ଘରେ ବ୍ୟବହାର କରାଯାଉଛି, ଗୋଟେ ଛୁଆ ଗୋଟେ ଛୋଟ ଛୁଆ ବା ଗୋଟେ ସ୍ତ୍ରୀ ଲୋକ ବା ବୃଦ୍ଧା ସେମାନେ ବି ଏଥିରେ ଦେଇପାରିବେ। ତେଣୁ ଏହା ପାଇଁ ଆମର ସେ ସରଞ୍ଜାମ ପାଇଁ କିଛି ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ହଁ, ଆଉ ଗୋଟେ ଯେଉଁ ଆମର ବିଭିନ୍ନ ପ୍ରକାର ସବୁ ଏଇ ଯେଉଁ ଅପପୃଷ୍ଟି ହେଉଛି, ଠିକ୍ ଭାବରେ ଆମେ ଇନବାଲାନ୍ସ ଡାଏଟ୍ ଯେଉଁ ସବୁ ଆମେ କହୁଛୁ ପାଉଛୁ, କିଚେନ୍ ଗାର୍ଡେନ୍ କଲେ ଆମେ ହେଉଛି ବେଲେନ୍ସ ଡାଏଟ୍ ଆମେ ପାଇପାରିବୁ। ଏଇ ଯେଉଁ ସିକିଲ୍ ସେଲ୍ ଏନିମିଆ କୁହନ୍ତୁ ବା ଅପପୃଷ୍ଟି ସାର ଯେଉଁ ସବୁ କହୁଛନ୍ତି, ଏଇ ଯେଉଁ ବିଭିନ୍ନ ପ୍ରକାର ବିଷଯୁକ୍ତ ଖାଦ୍ୟ ପଦାର୍ଥ ଆମେ ସବୁ ବାହାରୁ କିଣୁଛୁ, ଯଦି ଆମେ କିଚେନ୍ ଗାର୍ଡେନ୍ କରିବା ଏହାଦ୍ୱାରା ଆମେ ରୋକାଯାଏ ବିଭିନ୍ନ ପ୍ରକାର ରୋଗକୁ ଆମେ ରୋକିପାରିବା। ଶେଷରେ ମୁଁ ଚାଷୀ ଭାଇମାନଙ୍କୁ ଏତିକି କହିବି, ଯେଉଁମାନଙ୍କର 2-3 ଡିସିମିଲ ଜାଗା ଘର ପାଖରେ ରହୁଛି ସେମାନେ ଏହି ପାକଶାଳା ବଗିଚା କରନ୍ତୁ, ଏହାଦ୍ୱାରା କଲେ ଆପଣମାନଙ୍କର ପିଲାମାନେ ବି କିଚେନ୍ ଗାର୍ଡେନ୍ ବା ପାକଶାଳାରେ ସଂଶ୍ଳିଷ୍ଟ ହୋଇପାରିବା, ଯାହାଦ୍ୱାରା ସେମାନେ ବିଭିନ୍ନ ପ୍ରକାର ପନିପରିବା ଗଛର ବା ଅଲଗା ଗଛର ସବୁ ଚିହ୍ନିପାରିବେ, ଏହାଦ୍ୱାରା ପରିବେଶ ସୁରକ୍ଷା ହୋଇପାରିବ ଆଉ ଆପଣଙ୍କର ହେଉଛି ସ୍ୱାସ୍ଥ୍ୟ ରକ୍ଷା ହୋଇପାରିବ ଆଉ ବିଭିନ୍ନ ରୋଗରୁ ସବୁ ଆପଣମାନେ ରକ୍ଷା ପାଇପାରିବେ। ଡାଳୁଅ ଧାନ ଆମ ରାଜ୍ୟର ଏକ ମୁଖ୍ୟ ଫସଲ। ଖରିଫ ଋତୁରେ ପ୍ରାୟ ଅଧିକାଂଶ ଜମିରେ ଏହାର ଚାଷ କରାଯାଉଥିବା ବେଳେ ରବି ଋତୁରେ କେବଳ ଜଳସେଚନର ସୁବିଧା ଥିବା ଜମିରେ ଏହି ଧାନ ଚାଷ କରାଯାଇଥାଏ। ବର୍ତ୍ତମାନ ଚାଷୀମାନେ ଡାଳୁଅ ଧାନ ଚାଷ ଆରମ୍ଭ କରିଛନ୍ତି, କିନ୍ତୁ କେତେକ ଜାଗାରେ ଚାଷୀମାନେ ଖରାଟିଆ ଧାନ ତଳିଘରା ପକାଉଛନ୍ତି ତ ଆଉ କେତେକ ଜାଗାରେ ପକାଇ ସାରିଲେଣି। ସେହି ତଳିଘରାରେ ଏହି ସମୟରେ ରୋଗର ପ୍ରାଦୁର୍ଭାବ ଦେଖାଦେଇଛି। ଏହି ରୋଗ ପୋକ ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ କ'ଣ ପରାମର୍ଶ ଦେଇଛନ୍ତି ଆସନ୍ତୁ ଜାଣିବା। ଡାଳୁଅ ଧାନ ଚାଷ ଆରମ୍ଭ କରିଛନ୍ତି, କେତେ ଜାଗାରେ ସେମାନେ ଚାରା ପ୍ରସ୍ତୁତ କଲେଣି ବା ତଳିଘେରା ଆରମ୍ଭ କରିଦେଲେଣି ଏବଂ କେତେ ଜାଗାରେ ମଧ୍ୟ ସେମାନେ ବିହନ ବର୍ତ୍ତମାନ ସଂଗ୍ରହ କରୁଛନ୍ତି ଓ ଆଗାମୀ ଦିନରେ ସେମାନେ ତଳିଘେରା ପ୍ରସ୍ତୁତ କରିବେ ଏବଂ ମୁଖ୍ୟ କେୟାରରେ ତାକୁ ରହିବେ। ତେଣୁ ବର୍ତ୍ତମାନ ଯେଉଁ ରହିଲା ଆମର ଡାଳୁଅ ଧାନ ବା ଖରାଟିଆ ଧାନ ଯେଉଁ ଚାଷ କରିବେ ଚାଷୀମାନେ, ତେଣୁ ସେଥିପାଇଁ ଆମକୁ ତଳିଘେରା ପ୍ରସ୍ତୁତ ଉପରେ ଆମେ ଆଲୋଚନା କରିବା। ତେଣୁ ତଳିଘେରା କେମିତି ପ୍ରସ୍ତୁତ କରିବା ଏବଂ କ'ଣ କ'ଣ ତା ଦେହରେ ରୋଗ ପକା, ଆକ୍ଚୁଆଲି ଆମେ ଯଦି ଗୋଟେ ସୁସ୍ଥ ତଳିଘେରା କରିପାରୁଛେ ତିଆରି କରିପାରୁଛେ ତାହେଲେ ନିଶ୍ଚିନ୍ତ ଭାବରେ ଆମେ ବହୁତ ଆମର ଯେତିକି ଅମଳ ଆମେ ଆଶା କରୁଛେ ସେତିକି ପାଇପାରିବା। ତେଣୁ ତଳି ଯେମିତି ଆମେ ଛୋଟ ପିଲାର ଯତ୍ନ ଆମେ ନେଉଛୁ ସେମିତି ଆମେ ତଳିଘେରା ଯଦି ଆମେ ଯତ୍ନ ନେବା ନିଶ୍ଚିନ୍ତ ଭାବରେ ଆମର ଆଗାମୀ ଦିନରେ ଏକ ଆମେ ସୁସ୍ଥ ଫସଲ ପାଇପାରିବା, ଯାହାଦ୍ୱାରା କି ଆମର ଅମଳ ଯେତିକି ଆମେ ଆଶାତୀତ ଅମଳ ମଧ୍ୟ ପାଇପାରିବା। ତେଣୁ ଆମେ ତଳିଘରରେ ଯେଉଁ ସବୁ ରହିବ ଆମର ବିଭିନ୍ନ ପ୍ରକାର ରୋଗ ପୋକ ସମସ୍ୟା ତା ଉପରେ ଆମେ ଆଲୋଚନା କରିବା।
ତଳିଗରାର ମେନଲି ଆମେ ଦେଖିବା କାଣ୍ଡବିନ୍ଧା ପୋକ ଗୋଟେ ଦେଖାହେଉଛି। ପୋକମାନଙ୍କ ମଧ୍ୟରେ କାଣ୍ଡବିନ୍ଧା ପୋକ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ କାଣ୍ଡବିନ୍ଧା ପୋକମାନେ ଆପଣ ଜାଣିଛନ୍ତି ଯେ ତା'ର ପ୍ରଥମ ଲକ୍ଷଣ ହେଉଛି ମଞ୍ଜକିଳା। ତେଣୁ ଆମେ ତଳିଗରାରେ ଦେଖିବା ତା'ର ଯେତେବେଳେ ମଞ୍ଜପତ୍ରକୁ ଆମେ ଟାଣିଦେବା ସେ ସହଜରେ ବାହାରି ଆସିବ, ଏବଂ ଆମେ ଦେଖିବା ତା ଦେହରେ ମଧ୍ୟ ପୋକ ସବୁ ଉଡ଼ିଥିବ ଏବଂ ତଳିରେ ପତ୍ରରେ ମଧ୍ୟ ମେଞ୍ଚା ହେଇକିରି ଅଣ୍ଡା ଦେଇଥିବ। ତେଣୁ ଏହିସବୁ ଯଦି ଆମେ ଲକ୍ଷଣ ଦେଖିଲେ ତାହେଲେ ନିଶ୍ଚିନ୍ତ ଆମେ ଜାଣିବା କାଣ୍ଡବିନ୍ଧା ପୋକ ହେଇଛି, ତେଣୁ ଆମେ ସେଥିପାଇଁ ସଜାଗ ହେବା ଦରକାର। ତେଣୁ ପ୍ରଥମ ଜିନିଷ ଆମେ ତଳିଗରାକୁ ଯେତେବେଳେ ଆମେ ଓପାଡ଼ିଆରେ ଆମର ସାତ ଦିନ ଥିବ ସେହି ସମୟରେ ଆମେ ଦାନାଦାର ଔଷଧ ପ୍ରୟୋଗ କରିପାରିବା। ତେଣୁ ଦାନାଦାର ହିସାବରେ ଆମର ବର୍ତ୍ତମାନ ଆମେ କାଟାପ ହାଇଡ୍ରୋକ୍ଲୋରାଇଡ଼ ଯାହା ବଜାରରେ ବର୍ତ୍ତମାନ କାଟ୍ରି ସାନଭେକ୍ସ ବିଭିନ୍ନ ନାଁରେ ମିଳୁଛି, ତାକୁ ଆମେ ଆଣିକରି ଏକ କେଜି ଆମେ ଯଦି ଗୋଟେ ତଳିଗରା ପ୍ରସ୍ତୁତ ପାଇଁ ଆପଣମାନେ ଜାଣିଛନ୍ତି ଯଦି ଗୁଣ୍ଠ ହିସାବରେ ନେବେ ଏକ ଏକର ପାଇଁ ତଳି ପ୍ରସ୍ତୁତ କରିବା ପାଇଁ ଆମ ଅଢ଼େଇ ଗୁଣ୍ଠ ଜାଗା ଦରକାର, ଏବଂ ଯଦି ଆମେ ବର୍ଗମିଟର ହିସାବରେ ଦେଖିବା ତାହେଲେ 400 ବର୍ଗମିଟର ଦରକାର ଗୋଟେ ଏକର ତଳିଗରା ପ୍ରସ୍ତୁତ ପାଇଁ। ତେଣୁ ସେତିକି ଏରିଆ ପାଇଁ ଆମକୁ 1 କେଜି ଦାନାଦାର ଔଷଧ ଯେଉଁଟାକୁ ଆମେ କାଟାପ ହାଇଡ୍ରୋକ୍ଲୋରାଇଡ଼ କହୁଛୁ ତାକୁ ଆମେ 1 କେଜି ହିସାବରେ ବାଲିରେ ମିଶାଇକିରି ଛାଟିଦେବା ଉଚିତ, ଯାହାଦ୍ୱାରା କି ଆମେ ଏଇ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା। ତା ଛଡ଼ା ମଧ୍ୟ ଆମେ ଫିପ୍ରୋନିଲ ଆଜିକାଲି ମିଳିଲାଣି ବଜାରରେ, ତାକୁ ରିଜେଣ୍ଟ ଆକାରରେ ମିଳୁଛି ଦାନାଦାର ହିସାବରେ, ତାକୁ ମଧ୍ୟ ଆମେ ଏକରକୁ ଆମେ 5 କେଜି ହିସାବରେ ପ୍ରୟୋଗ କରିପାରିବା, ଏବଂ ଆମର ଫୁରାଡନ୍ ଯେଉଁ କାର୍ବୋଫୁରାନ୍ ମିଳୁଛି ତାକୁ ମଧ୍ୟ ଏକରକୁ ଆମେ 1200 ଗ୍ରାମ ହିସାବରେ ମିଶାଇକିରି ଆମେ ବାଲିରେ ମିଶାଇକି ତାକୁ ମଧ୍ୟ ପ୍ରୟୋଗ କରିପାରିବା। ତେଣୁ ଏହିସବୁ ଯେଉଁ ଦାନାଦାର ଅଛି ତାକୁ ଯଦି ଆମେ ସଠିକ୍ ଭାବରେ ପ୍ରୟୋଗ କରିବା ଏବଂ ତଳି ଉପରେ 7 ଦିନ ପୂର୍ବରୁ ତାହେଲେ ନିଶ୍ଚିନ୍ତ ଆମେ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା। ତା ଛଡ଼ା ଆମେ ଏଇ ତରଳ ଔଷଧ, ଯଦି ଯେଉଁ ଚାଷୀମାନେ କାଣ୍ଡବିନ୍ଧାକୁ ତରଳ ଔଷଧ ଦ୍ୱାରା ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତରଳ ଔଷଧ ହିସାବରେ ଆମର କାଟାପ ହାଇଡ୍ରୋକ୍ଲୋରାଇଡ଼ ଯେଉଁ ରହୁଛି ତାକୁ 2 ଗ୍ରାମ 1 ଲିଟର ପାଣିରେ ଭଲ ଭାବରେ ମିଶାଇକି ତା ଦେହରେ ଆମେ ଯେଉଁ ଅଠା ଆମର ବଜାରରେ ମିଳୁଛି କିମ୍ବା ସାମ୍ପୋ ସର୍ପ ଏଇ ଯେଉଁ ସବୁ ଆମର ଅଠାଳିଆ ପଦାର୍ଥ ମିଳୁଛି ତାକୁ ଯଦି ଆମେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା ତାହେଲେ ଆଧାରେ ମଧ୍ୟ ଆମେ ସୁଫଳ ପାଇପାରିବା। ତା ଛଡ଼ା ମଧ୍ୟ ଆହୁରି ଯେଉଁ ଫିପ୍ରୋନିଲ ଆମେ ଦାନାଦାର ହିସାବ କଲେ ତା'ର ମଧ୍ୟ ତରଳ ଔଷଧ ଆସୁଛି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 1 ml ବା 1 ml ହିସାବରେ ଆମେ ମିଶାଇକିରି ସିଞ୍ଚନ କରିବା ତା ଦେହରେ ମଧ୍ୟ ସୁଫଳ ପାଇବା। ତେଣୁ ଏହିପରି ଭାବରେ ଆମର ବହୁତ ତରଳ ଔଷଧ ଆଜିକାଲି ବଜାରରେ ମିଳୁଛି, ତେଣୁ ଆପଣମାନେ ଯେତେବେଳେ ଔଷଧ ପ୍ରୟୋଗ କରୁଛନ୍ତି ନିଶ୍ଚିନ୍ତ ଭାବରେ ଆମର ଯେଉଁ ବିଶେଷଜ୍ଞମାନେ ରହିଲେ ଜିଲ୍ଲାସ୍ତରରେ କୃଷି ବିଭାଗ ରହିଲା କିମ୍ବା କୃଷି ବିଜ୍ଞାନ କେନ୍ଦ୍ର ରହିଲା କିମ୍ବା ଆମର ଯେଉଁ ଗବେଷଣା ପ୍ରତିଷ୍ଠାନ ସବୁ ଅଛି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର, ତାଙ୍କ ସହିତ ତାଙ୍କର ଥିବା ବିଶେଷଜ୍ଞମାନଙ୍କ ସହିତ ବା ବୈଜ୍ଞାନିକମାନଙ୍କ ସହିତ ପରାମର୍ଶ କରିକିରି ସଠିକ୍ ମାତ୍ରା ଓ ସଠିକ୍ ସମୟରେ ଯଦି ଆମେ ପକାଇବା ନିଶ୍ଚିନ୍ତ ଭାବରେ ଆମେ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ରୋଗ ହିସାବରେ ଆମେ ଦେଖିବା ମଇଁଷା ରୋଗ, ମଇଁଷା ରୋଗ ମଧ୍ୟ ଆମେ ଦେଖିପାରିବା କିମ୍ବା ପତ୍ର ଚିତା ରୋଗ, ଏଇ 2ଟି ରୋଗ ମୁଖ୍ୟତଃ ଆମେ ଦେଖିବା। ମଇଁଷା ରୋଗ ହେଲେ ଆପଣମାନେ ଜାଣିଛନ୍ତି ପତ୍ରରେ ସବୁ ଛୋଟ ଛୋଟ ଦାଗ ଦେଖାଯିବ, ପତ୍ରଟି ପୋଡ଼ିଲା ଭଳିଆ ଦେଇଯିବ, ଗୋଟେ ଗୋଟେ ଜାଗାରେ ମଧ୍ୟ ଦେଖିବେ ପତ୍ର ପୋଡ଼ିକିରି ପୁରା ଦବି ଯାଇଥିବ, ଜଣା ପଡ଼ିଯିବ ଆପଣଙ୍କର ଯେତେବେଳେ ତଳିଗରା ପ୍ରସ୍ତୁତ କରୁଛନ୍ତି ବା ପରେ ପରେ ଯେତେବେଳେ ତଳି ଆରମ୍ଭ ହେଉଛି ଗଛ ଆରମ୍ଭ ହେଉଛି। ତେଣୁ ମଇଁଷା ରୋଗ ବା ପତ୍ର ଚିତା ରୋଗ ଆପଣମାନେ ଜାଣିଛନ୍ତି ଏଇଟା ଗୋଟେ ହେଉଛି ବିହନ ଜନିତ ରୋଗ, ତେଣୁ ବିହନ ଜନିତକୁ ବିହନ ବିଶୋଧନ କରିବା ଦରକାର। ଯେତେବେଳେ ଆପଣ ମଞ୍ଜି ଯେତେବେଳେ ପକାଇବାକୁ ମନସ୍ଥ କରୁଛନ୍ତି ତାକୁ ମଞ୍ଜିକୁ ବିଶୋଧନ କରିବେ। ବିଶୋଧନ କରିବା ପାଇଁ ଆମର ବିଭିନ୍ନ ପ୍ରକାର ଔଷଧ, ଆପଣ ଟ୍ରାଇକୋଡର୍ମା ବିରିଡ଼ି ବୋଲି ଗୋଟେ ଜୈବ ଆମର ଫିମ୍ପିନାଶକ ମିଳୁଛି ତାକୁ ମଧ୍ୟ ବ୍ୟବହାର କରିପାରିବେ, ଗୋଟେ କେଜି ବିହନ ପାଇଁ 4 ଗ୍ରାମ ହିସାବରେ ଆପଣ ପ୍ରୟୋଗ କରିପାରିବେ, କିମ୍ବା ଆପଣଙ୍କର ଯେଉଁ କାର୍ବୋକ୍ସିନ୍ ଆଉ ଥିରାମ୍, କାର୍ବୋକ୍ସିନ୍ 37.5 ଭାଗ ସହିତ ଥିରାମ୍ 37.5 ଭାଗ ଗୋଟେ ମିଶ୍ରିତ ଆମର ଫିମ୍ପିନାଶକ ଆସୁଛି, ତାକୁ 1 କେଜି ବିହନରେ 2 ଗ୍ରାମ ହିସାବରେ ମିଶାଇକିରି ପ୍ରୟୋଗ କରିପାରିବେ, କିମ୍ବା କାର୍ବେଣ୍ଡିଜିମ୍ ଯେଉଁଟାକୁ ଆମର ବାବିଷ୍ଟିନ ଆକାରରେ ମିଳୁଛି ତାକୁ ମଧ୍ୟ 1 କେଜି ବିହନରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ଆମର ମଞ୍ଜି ବିଶୋଧନ କରିକିରି ଆମେ ଲଗାଇବା। ତେଣୁ ମଞ୍ଜି ବିଶୋଧନ ଛଡ଼ା ଆମେ ମଇଁଷା ରୋଗକୁ ନିୟନ୍ତ୍ରଣ କରିବାକୁ ହେଲେ ଆମର ଟ୍ରାଇସାଇକ୍ଲାଜୋଲ ବୋଲି ଗୋଟେ ଫିମ୍ପିନାଶକ ଆସୁଛି, ସେ ଟ୍ରାଇସାଇକ୍ଲାଜୋଲ ଔଷଧକୁ 1 ଲିଟର ପାଣିରେ ଆମେ ଯଦି 1 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିବା ତା ଦେଲେ ମଧ୍ୟ ଆମେ ସୁଫଳ ପାଇବା ଏବଂ ମଇଁଷା ରୋଗକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ ଆମେ ଆଇସୋପ୍ରୋଥାଲାଇନ 40% EC ଏଇଟା ଫୁଜି 1 ନାଁରେ ବଜାରରେ ମିଳୁଛି ତାକୁ ମଧ୍ୟ
ଏକ ଲିଟର ପାଣିରେ ଆମେ ଯଦି 1.5 ml କିମ୍ବା 2 ml ମିଶାଇକରି ଭଲ ଭାବରେ ସିଞ୍ଚନ କରିବା, ତା ଦେହରେ ମଧ୍ୟ ମଇଁଷା ରୋଗକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଯେଉଁ ପତ୍ର ଚିତା ରୋଗ କହିଲେ, ସେ ଯେଉଁ ପତ୍ର ଚିତା ରୋଗ ତାକୁ ମଧ୍ୟ ସେ ମଞ୍ଜି ବିଶୋଧନ ଦ୍ୱାରା ଆୟତନ କରିହେବ। ଯଦି ମଞ୍ଜି ବିଶୋଧନ ପରେ ଯଦି ରୋଗ ଦେଖାହେଉଛି, ତାକୁ ମଧ୍ୟ ଯଦି ଆମେ କାର୍ବନଡିଜିମ୍ ଯେଉଁଟା ବାବିଷ୍ଟିନ ଆକାରରେ ମିଳୁଛି, ତାକୁ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକରି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ଏହି ପତ୍ରଚିତା ରୋଗ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା କାର୍ବନଡିଜିମ୍ ଏବଂ ମାନକୋଜେବ୍ ଦୁଇଟା ମିଶ୍ରିତ ଆମର ବିଭିନ୍ନାଶକ ଆସୁଛି, ତାକୁ ମଧ୍ୟ ଆମେ ଯଦି 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକରି ତାକୁ ଭଲ ଭାବରେ ସିଞ୍ଚନ କରିବା, ତାଦ୍ୱାରା ମଧ୍ୟ ଆମେ ଏଇ ଯେଉଁ ପତ୍ରଚିତା ରୋଗକୁ ନିୟନ୍ତ୍ରଣ କରିପାରିବା।